ଭାଇ এইটা কোন আজ্ঞା ଆମର ଏଇ ଆସନ୍ତା ରବିବାର ମାନେ ଫେବୃଆରୀ ମାସ 1 ତାରିଖ ଦିନ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବଲ ଟ୍ରଷ୍ଟ ତରଫରୁ ଗୋଟେ ବିଶାଳ ରକ୍ତଦାନ ଶିବିର ହଉଛି। ଆପଣ ମାନେ ଯଦି ସେଠିକି ଆସନ୍ତେ ଆଉ ରକ୍ତଦାନ କରନ୍ତେ। ନା ନା ଭାଇ ରକ୍ତଦାନ ମୁଁ ରକ୍ତଦାନ କରିପାରିବିନି। ରକ୍ତଦାନ କଲେ ମୋ ଶରୀର ଦୁର୍ବଳ ହେଇଯିବ। ମୁଁ କାମ କରିବି ସିଡି ଚଢିବି କେମିତି? ନା ନା ଭାଇ। ଠିକ କହିଛୁ। ରକ୍ତ ଦେଲେ କାଳେ ଦେହରୁ ରକ୍ତ ସରିଯିବ, ଦେହ ଦୁର୍ବଳ ହେଇଯିବ, ବିଭିନ୍ନ ପ୍ରକାର ରୋଗ ବି ହବ। ଆରେ ଭାଇ ମାନେ ଏଇଟା ଏକ ବଡ ଭୁଲ ଧାରଣା। ଆମେ ମାନଙ୍କର ଯୋଉ ଶରୀର ରକ୍ତ ଅଛି ତାହା ପ୍ରତ୍ୟେକ 120 ଦିନରେ ଆପେ ଆପେ ନଷ୍ଟ ହେଇଯାଏ ଆଉ ନୂଆ ରକ୍ତ କଣିକା ସୃଷ୍ଟି ହୁଏ। ରକ୍ତଦାନ କଲେ ଶରୀର ଦୁର୍ବଳ ହୁଏନି, ବରଂ ଆମ ଶରୀରରେ ଯୋଉ ନୂଆ ରକ୍ତ କଣିକା ସୃଷ୍ଟି ହୁଏ ଆମ ଶରୀରକୁ ସେ ସୁସ୍ଥ ରଖେ। ନା ନା ଭାଇ ସେ ଯୋଉ ଛୁଞ୍ଚି ଫୋଡିବେ ସିଏ ଯୋଉ କଷ୍ଟ, ନା ନା ମୁଁ ପାରିବିନି। ସିଏ ଆଦରଣୀୟ ଭାଇ ମାତ୍ର କିଛି ସେକେଣ୍ଡର କଥା, ଏଇ ଯୋଉ ପିମ୍ପୁଡି କାମୁଡିଲା ଭଳିଆ ଲାଗିବ ମ। ଥରେ ଚିନ୍ତା କଲ ତମର ସେ ଗୋଟିଏ ୟୁନିଟ ରକ୍ତ ଜଣେ ମୁର୍ମୂଷ ରୋଗୀର ଜୀବନ ବଞ୍ଚେଇ ଦେଇପାରିବ। ତା ହୁଏତ କେହି ଆକ୍ସିଡେଣ୍ଟର ରୋଗୀ ହଉ କିମ୍ବା କୌଣସି ପ୍ରସୂତି ମହିଳା ହଉ। ତମେ ଠିକ କହିଛ ଭାଇ। ଗତ ବର୍ଷ ମୋର ଜଣେ ରିଲେଟିଭ ମେଡିକାଲରେ ପଡିଥିଲେ। ଏଇ ରକ୍ତ ପାଇଁ ସେ ଯେତିକି ସମସ୍ୟାର ସମ୍ମୁଖୀନ ହେଇଛନ୍ତି କହିପାରିନି ସେ କଥା। ଆଉ ସେଇଦିନ ମୁଁ ଜାଣିଲି ରକ୍ତର ମୂଲ୍ୟ କଣ। ମୋର ଏଇ ବୁନ୍ଦାଏ ରକ୍ତ କାହାର ପରିବାରକୁ ମାନେ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବ। ମୁଁ ନିଶ୍ଚୟ ଆସିବି ଭାଇ। କଣ କହୁଛ ଭାଇ? ନିଶ୍ଚୟ ମୁଁ ଆସିବି। ଆରେ ବା, ଏ ତ ବହୁତ ଖୁସିର କଥା। ମନେ ରଖନ୍ତୁ ରକ୍ତ ଦାନକୁ ଠାରୁ ପୁଣ୍ୟ କାମ ଏ ସଂସାରରେ ଆଉ କିଛି ନାହିଁ। ରକ୍ତ ଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ଆସନ୍ତୁ ଆମେ ସମସ୍ତେ ମିଶି ଏହି ଅଭିଯାନକୁ ସଫଳ କରିବା। ଆସନ୍ତା ରବିବାର ସକାଳ 9ଟା, ସ୍ଥାନ ଲିଙ୍ଗିପୁର ସ୍ଥିତ ଇନ୍ଦିରା ହାଉସିଂ ବୋର୍ଡ କଲୋନୀର ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣ। ରହିଲି, ନମସ୍କାର।